Namami Shunishan Nirvan Rupam Vibhum Vyapakam Brahma Veda Swarupam. Oh, bhai sa. Hey, bhai. Ede ki nijiva? Jiva. Hello, hi, namaste. Bhalore achanti na samaste. Mun jani ji bhalore thibe. Aao, another morning. Morning, I have to go to just 2 minutes. I have to morning. Afternoon, I have to afternoon. I have to go to the Barsha Sahu. I ready to go to the camera. I have to go to the camera. I have to go to the Barsha Sahu. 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 सेडा ओटे टेम्पल हला सेडा को टेम्पल आ कोढी मु जाऊ जी ब्लॉग को एंड जाके देखंतु आ जानि परिबे आ वेलकम टू आवर चैनल बरसा साहु लाइफस्टाइल जो माने चैनल को नुवागिन आइजो से माने सब्सक्राइब कर दियो हां सब्सक्राइब करनियो आ बेल आइकन को टंग टंग कर दियो आ वीडियो जदि देखंतु लास्ट जाके जदि भल लागिला लाइक करियो पक्का ये लागे छि हम गां रो व्यू एडा हम गां छेको आ हेडु मु चल चल जाउ जी संग हरका जीव दि जन खाली घरु आसी साइलु ने माने कोन कहले जोडी जीबार होछि सेडी जीबा वाटरे हम गाडी रो टिके प्रॉब्लम होछि चेनडा टिके साउंड होछि ताकू आगो ठीक करिया तापरे गाडी रे बे पेट्रोल टिके पके दो तापरे जीबा गाडी रो चेन ठीक माने रोड देखो तू आपन माने को अवस्था हे जी ये हला मन गुड प्राउड टू बी ऑन गुड़िया ଆନକୁ ଯୋ କହିଦେଲି ଆମେ ବାଟରେ ଗଲା ବେଳକୁ ବି ଆମର ଗୋଟେ କାମ ଗୋଟେ ସାରିକି ଯିବୁ ଏ ଜାଗା ଖୁଦାଇ ନା ପହଞ୍ଚିଛୁ ହେଲେ ଏଠିକାର ଅବସ୍ଥା ଦେଖିଲେ ଲାଗୁନି କି ଆମେ ଆଉ ଯିବୁ ମାନେ ଦେଖନ୍ତୁ ମାନେ ଗାଡ଼ିର ବ୍ରେକ୍ ବି ଧରୁନି ଏତେ ସ୍ଲିପ୍ ହେଉଛି ଗାଡ଼ି ଖାଲି କଣ୍ଟ୍ରୋଲରେ ଗାଡ଼ି ଚଲାଇବା କଥା ନହେଲେ ନାହିଁ ବହୁତ ସ୍ଲିପ୍ ହେଉଛି ଗାଡ଼ି ଭଗବାନ ଦେଖିକି ମୁଁ ଖାଲି ଏକ୍ସିଲେଟର କ୍ଲୋଜରେ ଚାଲି ଗଲି ଏ ଭାଇ ଏଇଟା କି ନିଯିବା ଯିବା ତଳଡାରେ ତଳଡାରେ ଓ ଭାଇ ସା ଭାଇରେ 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 ଭାଇ ଅନୁଗୁଳକୁ ଆଇଲେ ପ୍ରପର ଅଫ୍ ରୋଡିଂ ହବାଟା ହବ ଏଇ ଯୋଉ ଆପଣ ମାନେ ଜାଣିପାରୁଥିବେ ଏଇଟା ହେଲା ବ୍ରାହ୍ମଣୀ ନଦୀ ଜଟିଆ ସରି ଜଟିଆ ବ୍ରିଜ ନା ଜଟିଆ ନା ବ୍ରାହ୍ମଣୀ ନଦୀର ଜଟିଆ ବ୍ରିଜ
ତ ଏଇଟା ହେଲା ବ୍ରାହ୍ମଣୀ ନଦୀ ଆଉ ଏଇଟା ହେଲା ଜଟିଆ ବ୍ରିଜ୍ ନୂଆ ବନା ହେଉଛି ତାଙ୍କର ଏଇଠି କନଷ୍ଟ୍ରକ୍ସନ୍ କାମ ଆମର ଏଇଠି ଗୋଟେ ଜିନିଷ ଦିଆହେଇଥିଲା ଆମର ଏଇଠି ଗୋଟେ ଜିନିଷ ଦିଆହେଇଥିଲା ତ ତାର ମେଣ୍ଟେନାନ୍ସ ପାଇଁ ଆସିବାକୁ ପଡ଼ିଲା ବାଧ୍ୟ ହୋଇକି ଜାଗାରେ ତ ଏଇଠି ପହଞ୍ଚିଗଲୁ କେଡ଼େ କଷ୍ଟରେ ଚାଲ ଯିବା ହେଠି ମାନେ ଟିକେ ବାଟରେ ଗାଡ଼ି ରଖିକି ଯିବାକୁ ପଡ଼ିଲା କାରଣ ଏଠି କେମିତି ଯିବ ଏଇରେ ପୁଣି ତ କେମିତି ଏଇ କାମ ନେଲେ ତ କାମ କରିବାକୁ ପଡ଼ିବ ଆଉ ଦେଖିକି ରେ ଭାଇ ଦେଖିକି ଜୟ ବଜରଙ୍ଗ ବାଲି ହେଲା ଏଇଟା ହେଲା ଚଟିଆ ବ୍ରିଜ୍ ପୁରା ଏଇଟା ନୂଆ କନଷ୍ଟ୍ରକ୍ସନ୍ କାମ ଚାଲୁଛି ଯେଉଁ ତାଙ୍କର ଏଠି ଏଇ ଜାଗାରେ ସେ ତାଙ୍କର ସବୁ ସବୁ ରହୁଛନ୍ତି ଲୋକ ତ ତାଙ୍କୁ ହିଁ ଗୋଟେ ମେସିନ୍ ଦିଆହେଇଥିଲା ତ ସେଇଟା ଏବେ ଟିକେ ପ୍ରୋବ୍ଲେମ୍ରେ ଅଛି ତ ଆଇଯୁ ଆମେ ଆଇଯୁ ଆକ୍ଚୁଆଲି ପିଲା ଆସିଥିଲେ ସେ କରିପାରିଲେନି ଯେହେତୁ ଆସିବାକୁ ପଡ଼ିଲା ଚାଲ ଯିବା କାମ ବି ସରିଲା ପାଞ୍ଚ ମିନିଟ୍ର କାମ ପାଇଁ ଯେତେ ଫୋନ୍ ଆଉ ଯିବା ଏବେ ଆମ ଡେଷ୍ଟିନେସନ୍ ଯେଉଁଠି କହୁଥିଲି କି ଯିବା ପାଇଁ ମାନେ ସେଇ ମନ୍ଦିର ଏଠିକି ଯିବା ପାଇଁ ରୋଡ଼ର ହାଲତ ଦେଖିଲେ ଆସିବା ପାଇଁ ଇଚ୍ଛା ହଁ ଫାଇନାଲି ଆମେ ଯେଉଁଠିକି ଯିବା ଏଇଟା ହେଲା ସେଇଠୁ ବାଟ ଆଉ ଆପଣମାନେ ତ ଦେଖିସାରିଥିବେ ଆମେ କେଉଁ ମନ୍ଦିର ଯାଉଛନ୍ତି ଏଇଠୁ ଆଉ ଓନ୍ଲି 2 କିଲୋମିଟର ଇଏ ହେଲା ଆମର ଅଷ୍ଟଶମ୍ଭୁ ମନ୍ଦିର ଯେଉଁଟାକି ହେଲା ଢେଙ୍କାନାଳର ପ୍ରସିଦ୍ଧ କହିବାକୁ ହେଲେ କପିଳାସ ପରେ ପରେ କପିଳାସ ଯେମିତି ଆପଣମାନେ ଜାଣିଥିବେ ଇଏ ବି ହେଲା କୁଆଳୁର ଅଷ୍ଟଶମ୍ଭୁ ମନ୍ଦିର ଆଉ ଏଇଠି ବି ଆମର ମାନେ କ'ଣ କହିଲେ ଫୁଟି ଲିଙ୍ଗ ମାନେ ବୋଲବମ୍ରେ ପାଣି ବି ସମସ୍ତେ ଏଠିକି ଢାଳି ଆସନ୍ତି ତାକୁ ଗଲେ ଏଇ ମନ୍ଦିର ବହୁତ ପୁରାତନ ଆଉ ତାର କନଷ୍ଟ୍ରକ୍ସନ୍ କାମ ମାନେ ଯେମିତି ଥିଲା ସେଇ ଟାଇମ୍ରେ ମନ୍ଦିର ବନା ହେଇଥିଲା ସେଇଭଳିଆ ବନା ଏବେ ବି ସେମିତି ଅଛି କାହିଁକି ତାକୁ ଛେଡ଼ଖାନି କେହି କରିନାହାନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି କିଛି ଏ ମନ୍ଦିରର
ତ ଆମେ ଯେଉଁ ଜାଗାକୁ ଏବେ ଆସିଛନ୍ତି ସେ ହେଲା ଅଷ୍ଟଶମ୍ଭୁ ମନ୍ଦିର, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ପର୍ଜଙ୍ଗ ବ୍ଲକ, କୁଆଳୁ ଭିଲେଜରେ। ଇଏ ହେଲା ଆମର ଅଷ୍ଟଶମ୍ଭୁ ମନ୍ଦିର। ମାନେ ଅଷ୍ଟଶମ୍ଭୁ ମନ୍ଦିର ମାନେ ଏଇ ମନ୍ଦିରରେ ଆମର ଜାଣିଥିବେ ତ, ଯେମିତିକି ହେଲା ଆମର କପିଳାସ, ସେମିତି ଇଏ ବି ଫେମସ ଢେଙ୍କାନାଳର, ଯେଉଁଟାକି ହେଲା ଏଠି ଆଠଟା ଶିବଲିଙ୍ଗ ଅଛି। ଆଉ ଆଠଟା ଶିବଲିଙ୍ଗରୁ ଏଠି ଫୁଟିଲିଙ୍ଗ ସବୁ, ଆଉ ଏଠି ବୋଲବମ୍ରେ ବି ଆପଣ ସମସ୍ତେ ଆସନ୍ତି ପାଣି ଢାଳିବା ପାଇଁ। ଆଉ ବହୁତ ମୁଁ ଯାହା ଦେଖିଲି ବହୁତ ପୁରାତନ ମନ୍ଦିର। ଆଉ ଇଏ ଆମର ଢେଙ୍କାନାଳରୁ 72 କିଲୋମିଟର ଏଠି, ଆଉ ଅନୁଗୁଳରୁ 45 କିଲୋମିଟର, ଆଉ ତାଳଚେରରୁ ଯଦି ଆପଣମାନେ ଆସିବେ ତାହେଲେ 25 କିଲୋମିଟର ତାଳଚେର। ସୋ ଆପଣମାନେ ବି ଆସିପାରିବେ। ଆଉ ମନ୍ଦିର ତ ଏମିତି ମୁଁ ଏବେ ଯାହା ଦେଖିଲି କି ପୁରା ଭାଙ୍ଗି ସାରିଲାନି, ମାନେ ବହୁତ ପୁରାତନ ମନ୍ଦିର, ଯେମିତି କୋଣାର୍କ ହେରିକା ଟାଇମ୍ରୁ, ସେଇ ଟାଇମ୍ରୁ ମୋତେ ଲାଗୁଛି ବୋଧେ ହେଇଛି, ମାନେ 1800 ଶତାବ୍ଦୀ ବୋଧେ ଲାଗୁଛି, କାରଣ ମନ୍ଦିର ଷ୍ଟ୍ରକ୍ଚର୍ ଦେଖିଲେ ସେଇଭଳିଆ ତ ଜଣାପଡ଼ୁଛି। ମାନେ ଦେଖିବାକୁ ଗଲେ ଜାଗା ମସ୍ତ ଅଛି, ପ୍ଲେସ୍ ବଢ଼ିଆ, ଶାନ୍ତ ପୁରା ପରିବେଶ ଅଛି। ଆଉ ଭିଡ଼ିଓ ଟାଇମ୍ରେ କ'ଣ ହେଉଥିବ ମୁଁ ଜାଣିନି, କିନ୍ତୁ ଏବେ ତ ଭିଡ଼ିଓ ନାହିଁ, ଭିତରେ ଗୋଟେ ରୁଦ୍ରାଭିଷେକ ଚାଲିଛି, ତେଣୁ ଭିତରେ ଦର୍ଶନ ପାଇଁ ଆଜି ଆଲାଉ ନାହିଁ, କାରଣ ସେ ଅଲରେଡ଼ି ପୁରା ରୁଦ୍ରାଭିଷେକ, ମାନେ ତାଙ୍କର ଯିଏ ରୁଦ୍ରାଭିଷେକ କରୁଛନ୍ତି ପଚାରିଲି ନନାକୁ, ସେ କହିଲେ କି ଆଜି ଆଉ କାହାକୁ ଦର୍ଶନ ନାହିଁ, ଯାହାର ରୁଦ୍ରାଭିଷେକ ହେଉଛି ତାଙ୍କ ପାଇଁ ଆଜି ମାନେ ଟୋଟାଲ୍ ପୂଜା ଅର୍ଚ୍ଚନା ଚାଲିଛି, ତେଣୁ ଆଉ କାହାକୁ ଦର୍ଶନ ମଝିରେ ଡିଷ୍ଟର୍ବ କରି ହେବନି, ତ ସେଇପାଇଁ ଦର୍ଶନ ଆଜି ନାହିଁ। ମୁଁ ତାଙ୍କୁ ପଚାରିଲି ଯେ ସେ ମୋତେ ବୁଝେଇକି କହିଲେ ଏଠି 8ଟା ଶିବଲିଙ୍ଗ ଅଛି, ତେଣୁ ୟା ନାଁ ହେଲେ ଅଷ୍ଟଶମ୍ଭୁ। ଆନନ୍ଦ ମନ୍ଦିର ଦେଖିଦେଲେ, ଦେଖନ୍ତୁ ବ୍ୟାକ୍ଗ୍ରାଉଣ୍ଡରେ ବି କେମିତି ଦେଖାଯାଉଛି, ମସ୍ତ ଦେଖାଯାଉଛି ନା। ତ ଏବେ ଯିବା, ମାନେ ଆଉ ଟିକେ କିଛି କାମ ଅଛି, ତାକୁ ସାରିଦେଇକି ଆମେ ଘରକୁ ଯିବା ହେଲା। ବର୍ଷା ବି ବହୁତ ଜୋରରେ ଆସିଲା ନା, ସେଇଥିପାଇଁ ଆମେ ବି ଯାଉଛୁ ଭାରି। ଚାଲ, ମାନେ ହାଲୋ ତ ଦେଖିପାରୁଥିବେ, ଆଇକିନି ଆମେ ଏବେ ନାଲକରେ ପହଞ୍ଚିଗଲୁ। ଆଉ ଆମର ଗୋଟେ ଜାଗାରେ ମାନେ କିଛି ଘର ପାଇଁ ଜିନିଷ କିଣିବାର ଥିଲା, ମାନେ ଦେଖ ପୁରା କଳା କଳା ଫଳା ହେଇଯାଇଛି ପୁରା। ଗୋଟେ ଜାଗାରେ ଜିନିଷ କିଣିବାର ଥିଲା ଘର ପାଇଁ, କିଛି ଆଉ କିଛି ମିଳିଲାନି କି? ଆଉ କିଛି ମିଳିଲାନି, ମାସେ ପାଇଁ ହେଇଗଲା, ଏଇଟା ତ ଟୋଟାଲ ବର୍ଷେ ପାଇଁ, ମୋର 2 ବର୍ଷ ପାଇଁ ହେଇଗଲା। ମାନେ ଦେଖୁଥିବେ ତ, ମାନେ ଯୋଉ କଳା ହେଇଥିଲା ଟୋଟାଲ ମୁହଁ ଏପଟ ରୋଡ, ଆଇଲାକୁ ଫ୍ରେଶ ହେଇଗଲି ଘରେ ଏବେ ଜଷ୍ଟ ପହଞ୍ଚିଲି। ଆଉ ମତେ କମେଣ୍ଟରେ କହିବ କି ସେଇ ମନ୍ଦିରକୁ କିଏ ଯାଇଥିଲ, ଆଉ ଇଏ ଜାଣିନି ଆକ୍ଚୁଆଲି କିଛି, ମୁଁ କେଉଁଠିକି ଯାଇଥିଲି କ'ଣ ନାହିଁ ହେଲା। ସେ ମନ୍ଦିରକୁ କିଏ ଯାଇଥିଲ କମେଣ୍ଟରେ କହିବ, ଯଦି ଯାଇନ ବି ଯିବ ଭଲ, ଆକ୍ଚୁଆଲି ମାହୋଲଟା ଭଲ ଯିବ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଢେର ସାରା ସବସ୍କ୍ରାଇବ୍ ଢେର ସାରା। ଟାଟା।